ତମର ହେଇଯିବ, ତମେ ବ୍ୟସ୍ତ ହଉନି, ତମେ ଯାହା କଲ କଣ ଠିକ କଲ, ତମେ ମିଡିଆ ଡାକିରି କାହିଁକି ଏଡ଼େ ବଡ଼ କାମ କରିଦେଲ, ଆମେ କଣ ତମ ଟଙ୍କା ଦେଇନାହାନ୍ତୁ? ଯାହା ହେଲେ ତ ତମ ଟଙ୍କା ଯେମିତି ପ୍ରକାର ହେଲେ ଆମେ କଳେବେଳେ କୌଶଳ ଆଣିକି କୁଆଡେ ଦେଇଥାନ୍ତୁ ନା ନାଇଁ? ମାନେ କଳେବେଳେ କୌଶଳୀ ମାନେ ସେ କେଉଁଠି ସେ ନିଜେ ହାତରୁ ଦଉଛନ୍ତି, ଏମିତି କଣ କରିକି ସେ ଦେବେ ସେ କଥା ସେ ଜାଣିଥାନ୍ତେ, କିନ୍ତୁ ଆମେ ଯୋଉ ମିଡିଆ ଡାକିରି କରିଦେଲୁ ସେ କହୁ ତମେ ମିଡିଆ ଡାକିରି କାହିଁକି ଏ ପାଲା କଲ, ଆମକୁ ଓଲଟି ପୁଣି ମାନେ ଆହୁରି ଆପଣ କଟକ ଗାଡ଼ି ଭଡ଼ା କରିକି ବସ୍ ଭଡ଼ା କରିକି ନିଜେ ଗାଡ଼ି ଭଡ଼ା କରିକି ବାର ବାର କଟକ ଦୌଡ଼ିଥାନ୍ତେ, ଆପଣ ସେଠୁ ମାନେ କହିଥାନ୍ତି ନାଇଁ ପଳାନ୍ତୁ କହିକି ଆସିଥାନ୍ତେ କଟକରେ ଆପଣଙ୍କୁ ଭଲସେ ବ୍ୟବହାର କରିଥାନ୍ତେ, ତମେ କାହିଁକି ମିଡିଆ ଡାକିରି କରୁଥିଲ? ଆମେ ସେଇ କଥା କହିଲୁ, ଆମେ ମିଡିଆ ଆମେ ତ ଦୁଇ ବର୍ଷ କାଳ ଦୌଡ଼ି ଦୌଡ଼ିକି ହତାଶ ହେଲୁ, ଆଉ ମିଡିଆ ଡାକିବୁ ନା କ'ଣ କରିବ? ତେଣୁ ଆମେ ଯାହା କହିବା କଥା ତାଙ୍କ ସବୁ ମିଳିମିଶି ଲୁଟି ନେଇଛନ୍ତି, ଆଜ୍ଞା ସବୁ ଖାଇଦେଇଛନ୍ତି, ସବୁ ଖାଇଛନ୍ତି।